ସକାଳେ ମୋ ମଉସା ଆମ ଘରକୁ ଆସିଥିଲେ। ମୁଁ ମଉସାଙ୍କୁ କହିନି, ମଉସା ଗଛ ଚଢ଼ିକି ଦିଟା ନାଡ଼ି ବିଛେଇ ଦିଅ ନା। ସିଏ ସାଙ୍ଗେ ସାଙ୍ଗେ ଚଢ଼ିକି ନାଡ଼ି ଦିଟା ବିଛେଇ ଦେଲେ। ଏଗୁଡ଼ା ତ ବାରମାସୀ ନାଡ଼ି ଆମ ଘର ହେଇଛି। ତାପରେ ସିଏ ମୋତେ କହିଲେ ମୁଁ ଏଇ ଡାଳ ଗୁଡ଼ା ସବୁ ହାଣି ଦେମି ନା। ମୁଁ ତାଙ୍କୁ କହିନି ହଁ ମଉସା, ଏଗୁଡ଼ା ଅପରିଷ୍କାର ଦେଖାଯାଉଛି, ସେସବୁ ଡାଳ ହାଣି ଦିଅ। ତାପରେ ମୁଁ ଅଙ୍ଗନବାଡ଼ି ପଳେଇନି। ଆଜି ଆମର ସ୍ୱଚ୍ଛତା ହିଁ ସେବା ଦିବସ ଥିଲା। ଆମର ମାଉସୀ, ଆମର ଗାଁ ଲୋକମାନେ ମିଶିକି ରାସ୍ତାଘାଟ ପରିଷ୍କାର କରିଲେ। ମୁଁ ବି ଝାଡ଼ୁ ମାରିକି ରାସ୍ତାଘାଟ ପରିଷ୍କାର କନି। ତାପରେ ମୁଁ ସେମାନଙ୍କୁ ସ୍ୱଚ୍ଛତା ହିଁ ସେବା ବିଷୟରେ ବୁଝେଇନି। ରାସ୍ତାଘାଟ ପରିଷ୍କାର ରଖିଲେ ସିନା ଆମକୁ କୌଣସି ରୋଗ ମାଡ଼ି ବସିବନି, ସେଇ ବିଷୟରେ ତାଙ୍କୁ ବୁଝେଇନି। ତାପରେ ମୁଁ ଅଙ୍ଗନବାଡ଼ିରୁ ପଳେଇ ଆସିନି। ମୋ ଭାଇମାନେ ଆସିଲା ବେଳକୁ କାନ୍ଦିଆ ଖାଉଥିଲେ। ମୁଁ ତାଙ୍କୁ ପଚାରିନି କାନ୍ଦିଆ କେର ଲାଗୁଛୁ? ମୋ ଭାଇ ଜଣେ କହିଲେ ନା, କାନ୍ଦିଆଟା ବେକାର ଲାଗୁଛୁ, ମାନେ ଖଟା ଲାଗୁଛୁ। ତାପରେ ସିଏ ହସି ଦେଇକି ମୋତେ କହୁଛୁ ଖାନି। ଆମ ଅଙ୍ଗନବାଡ଼ିରେ ତ ସ୍ୱଚ୍ଛତା ହିଁ ସେବା ଦିବସ ପାଳନ ହେଲା। ଆପଣଙ୍କ ଏରିଆରେ ହେଇଛି ତ? କମେଣ୍ଟ କରନ୍ତୁ।